କୁକୁରରା ବର୍ତ୍ତମାନ ଆମର ଖାଉଛନ୍ତି। ସକାଳୁ ଦିଆଯାଇଛି ବିସ୍କୁଟକୁ ରୁଟି, ଏପଟେ ବି ଦିଆଯାଇଛି ବିସ୍କୁଟ ରୁଟି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଅର୍ ନ୍ୟୁ ବ୍ଲଗ୍। ଆଜିର ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ ହେଉଛି ଆମର ମନ୍ଦିରରୁ, କାରଣ ଆଜି ହେଲା ସୋମବାର। ଆଉ ଯେହେତୁ ଆଜି ସୋମବାର ତ ଆଜି ମନ୍ଦିରରୁ ଷ୍ଟାର୍ଟିଂ ହେଉଛି। ସକାଳୁ ଗାଧୋଇ ପାଧୋଇକି ରେଡ଼ି ହେଇକି ପୁରା ଯାଇଥିଲା ଆଗ ହନୁମାନ ମନ୍ଦିର ଠିକି, ଆଗ ମଙ୍ଗଳା ମନ୍ଦିର ଠିକି ମୁଣ୍ଡିଆ ମାରିଲି, ତା'ପରେ ହନୁମାନ ମନ୍ଦିର ଠିକ, ତା'ପରେ ଚଢ଼ା ହେଲା। ତା'ପରେ ଆଜି ଗୋଟେ ଗଦାଟେ ଆଣିଥିଲି, ଗୋଟେ ବାପା ଆଣିଥିଲେ ଗୋଟେ ଗଦାଟେ, ତ କହିଲେ ଯାଇକି ହନୁମାନଙ୍କ ଠି ଛୁଆଁ ଦେଇକି ଆଣ ପିନ୍ଧିବ। ଆଉ ବାପା ଯେହେତୁ କହିଛନ୍ତି ତ ଆଣିଥିଲେ, ଛୁଆଁ ଦେଇକି ପୂଜାପାଠ ଟିକେ କରିଦେଇକି ତାର ଆସିଲି ଆମର ଶିବ ମନ୍ଦିର। ଆଉ ସବୁ ସୋମବାର ଯେମିତି ମୁଁ ଶିବ ମନ୍ଦିର ଯାଏ ସେମିତି ଶିବ ମନ୍ଦିର ଆସିଛି, ପୂଜା କରିଛି। ସକାଳୁ କୁକୁର ଫୁକୁରକୁ ତ ଖାଇବାକୁ ଦେଇଛି, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ସୋ ବର୍ତ୍ତମାନ ମନ୍ଦିର ଟିକେ ପାଣି ଫାଣି ଚଢ଼େଇଦେବା, କ୍ଷୀର ଟିକେ ଚଢ଼େଇଦେଇକି ତା'ପରେ ଯିବା ସାଙ୍ଗ ପାଖକୁ ଆଉ କ'ଣ। ତ ଚାଲ ଯିବା, ବର୍ତ୍ତମାନ ମୁଁ ତ ଗାଁରେ ଅଛି ଆକ୍ଚୁଆଲି। କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ସେମିତି ଷ୍ଟେ ଥାଆନ୍ତୁ ମୋ ସହିତ, ଆଗକୁ ବଢ଼ିଆ ଜିନିଷଟା କହିବି ଆଉ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆମର ଯେଉଁ ଗାଡ଼ିଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଲା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିଟା, ଯେଉଁଟାକି ମୁଁ କିଣିଥିଲି ପ୍ଲସ୍ ଟୁ ପଢ଼ିଲା ବେଳେ। ସୋ ଏଇଟା ମୋର ଫାର୍ଷ୍ଟ, ଏଇଟା ଆକ୍ଚୁଆଲି ସେକେଣ୍ଡ ଗାଡ଼ି ଥିଲା। ୟା ପୂର୍ବରୁ ଆଉ ଗୋଟେ ଥିଲା ରେଡ଼୍ କଲର୍ର ସ୍କୁଟି ପେପ୍, ଯେଉଁଟାକି ଅଲମୋଷ୍ଟ ହେଇଯିବ ସେଇ କେତେ 10-12 ବର୍ଷ ତଳର ସ୍କୁଟି ଗୋଟେ ଥିଲା। ତା'ପରେ ସେଇଟା ମୋ ପାଇଁ ଆଗ କିଣା ହେଇଥିଲା, ତା'ପରେ ଏଇଟା କିଣା ହେଲା ଇଲେକ୍ଟ୍ରିକ୍ ସ୍କୁଟି। ଏଇଟା ଟିକେ ବି ମାନେ ହଳଦିଆ ପଡ଼ିଯାଇଗଲାଣି, ତା ଭିତରେ ଡିସପ୍ଲେଟା ଦେଖାଯାଉଛି କିନ୍ତୁ ଇଏ ହଳଦିଆ ପଡ଼ିଗଲାଣି। ଆଉ ତା'ପରେ ଧୀରେ ଧୀରେ ଏଇ ସ୍କୁଟି ପରେ କ'ଣ କିଣା ହେଇଥିଲା, ୟା ପରେ କିଣା ହେଲା NS-ଟା ମେବି, ତା'ପରେ NS ପରେ ଆପାଚିଟା କିଣା ହେଇଛି ଆଉ। ତ ଏମିତି ଷ୍ଟେଜ୍ ଦେଇକି ଭାଇ ଗତି କରିଛି। ସୋ ଓକେ ଗାଇଜ୍, ବର୍ତ୍ତମାନ ବାହାରି ପଡ଼ିଲେଣି ଭୁବନେଶ୍ୱର ଯିବାକୁ, ଆଉ ଲଗେଜ୍ ପୁରା ରେଡ଼ି। ଆଉ ଟିକେ ଆଜି ବହୁତ ଜିନିଷ ବି ଥିଲା ନେବାର, ଏଇଟା ଭିଏତ୍ରାର ଅଣା ହେଇଛି ଗୋଟେ ନ୍ୟୁ ବ୍ୟାକ୍ ପ୍ୟାକ୍ଟେ କେବଳ ଟୁରିଂ ପାଇଁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ନିହାତି କହିବେ। ଆଉ ଆର୍ଟା ହିଁ ଧରିକି ଆଜି ଆସିଥିଲି, ବର୍ତ୍ତମାନ ଯାଉଛି ବାହାରିକି ଯିବି ଭୁବନେଶ୍ୱର। ଆଉ ଇଆଡ଼େ ଗଲେ ଦେଖା ହେବା ଆଉ କ'ଣ, ତ ୟାର ଗୋଟେ ବି ଡେଡିକେଟେଡ଼ ଆମର ରିଭ୍ୟୁ ଭିଡ଼ିଓଟେ କରିବା, ଅନବକ୍ସିଂ ତ ମୁଁ କରିଦେଇଛି, ସେ ଭିଡ଼ିଓଟା ହେବ ଯଦି ଛାଡ଼ିବି, ତା'ପରେ ୟାର ଡିଟେଲ୍ସ କହିବି କେଉଁଥିପାଇଁ ଆପଣମାନଙ୍କୁ ସୁବିଧା ହେବ ନେବା ପାଇଁ, କେଉଁଠିକି ନେଇକି ଯାଇପାରିବେ, ତ ସବୁ ଜିନିଷ ମୁଁ କହିବି ଡିଟେଲ୍ସରେ। ଆଉ ଚାଲ ଯିବା ଭୁବନେଶ୍ୱର ଯିବା, ଏଠୁ ଗଲା ପରେ ସେଠି କାମ କ'ଣ କରିବି ସେଗୁଡ଼ା ସବୁ କହିବି ଆଉ କ'ଣ। ସୋ ଚାଲ ଯିବା। ଯେମିତିକି ଭାଇ ମାନେ ବର୍ତ୍ତମାନ ମାସିକି ପହଞ୍ଚିଯାଇଛି ଭୁବନେଶ୍ୱରରେ, ଆଉ ଜିନିଷ ହେଲା କି କାଲି ଆସିକି ଭୁବନେଶ୍ୱର ପହଞ୍ଚେ, ଆଜି ଏଇଟା ହେଲା ସକାଳ, କାଲି ରାତିରେ ବି ବହୁତ ଟିକେ କାମ ଥିଲା, ଆଉ ଟିକେ ରଞ୍ଜନ ଭାଇଙ୍କ ପାଖକୁ ଦେବାର ଥିଲା, ତା'ପରେ ନେକ୍ସଟ ରାଇଡ୍ ପ୍ଲାନ୍ ବି ଚାଲିଥିଲା, ସୋ ଦ୍ୟାଟ୍ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ପ୍ଲାନ୍ ହେଉଛି କି ଆମର ଯିବାର ଅଛି ଦାରିଙ୍ଗବାଡ଼ି, ଆଉ ଦାରିଙ୍ଗବାଡ଼ିଟା ବହୁତ ଶୀଘ୍ର ହେଉଛି, ଯେଉଁଟାକି 22 ତାରିଖ ଦିନ ରାତିରେ ହେବ। ଆଉ ଆପଣମାନଙ୍କୁ ବି ଅନୁରୋଧ କି ସପୋର୍ଟ କରିବେ ଦାରିଙ୍ଗବାଡ଼ି ପ୍ଲାନ୍ରେ, ଆଉ ସେତିକି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯାହାଫଳରେ ମୋତେ ବି ଆପଣମାନଙ୍କୁ ଦେଖିବା ପାଇଁ ଆହୁରି ମୋଟିଭେସନ୍ ଲାଗିବ। ସୋ ପ୍ରିଭିୟସ୍ ଭିଡ଼ିଓରେ ଯେମିତିକି ଯେଉଁଟା ଆର୍ନିଂ ବ୍ଲଗ୍ କହିଥିଲି, ଆଉ ସେଇଗୁଡ଼ା ହେଲା ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି, ସମସ୍ତେ ଦେଖିଛନ୍ତି ଭିଡ଼ିଓକୁ, ଆଉ ସେଇ ଥ୍ରୁରେ ବହୁତ ପିଲା ଇନକମ୍ ବି କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଥ୍ୟାଙ୍କ ୟୁ। ଯାହା ହଉ ସେମାନେ ମୋତେ ବି ସପୋର୍ଟ କରୁଛନ୍ତି, ସେମାନେ ବି କିଛି ପାଇଛନ୍ତି ପଇସା, ତ ହାଏଷ୍ଟ ଗୋଟେ ପିଲା ପାଇଥିଲା 700, ଦେନ୍ ଆଉ ଜଣେ 700 ମାନେ ପର୍ ଡେରେ 700 ଟଙ୍କା ସେ ପାଇଥିଲା, ତା'ପରେ ଜଣେ ପାଇଥିଲା 600, ଆଉ ଜଣେ 500, ଜଣେ 450, ଆଉ 300 ତଳକୁ ବହୁତ ଗୁଡ଼ିଏ ପିଲା ପାଇଥିଲେ। ସୋ ହୋପ୍ କି ଆପଣମାନେ ବି ସମସ୍ତେ ଆଗକୁ ସପୋର୍ଟ ସେମିତି ନିହାତି କରିବେ। ଏଇଟା ହେଲା ଭାଇମାନେ ଗୋଟେ ଛୋଟ ଅପଡ଼େଟ୍, ଯେଉଁ ଅପଡ଼େଟ୍ଟା ହେଉଛି କ'ଣ ନା, ଆଗରୁ ଯେଉଁ 2 ଭିୟୁର ଟଙ୍କା ନେଖା ମିଳୁଥିଲା, ଆଉ ତା ବାଦେ ଯେଉଁ ଇନଷ୍ଟା ଆଉ ସବସ୍କ୍ରାଇବର ଆମର କରିଥିଲେ ୟୁଟ୍ୟୁବରେ ସେଥିପାଇଁ ବି ପଇସା ମିଳୁଥିଲା, ତ ସେଇଟା ବର୍ତ୍ତମାନ ରିମୁଭ୍ ହୋଇଯାଇଛି। ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ସେଇ ମାନେ ବେନିଫିଟ୍ଟା ଉଠାଇଛନ୍ତି, ସେମାନେ ପ୍ରତି 4 ଭିୟୁର ଟଙ୍କା ନେଖେ ପାଇବେ, ଯେଉଁମାନେ ନ୍ୟୁ ସେମାନେ ପ୍ରତି 3 ଭିୟୁର ଟଙ୍କା ନେଖେ ପାଇବେ। ଆଉ ଆଜ୍ ୟୁଜୁଆଲ ଯେମିତି ସବସ୍କ୍ରାଇବର ଆଉ ଇନଷ୍ଟାଗ୍ରାମ ଫଲୋଅର୍ସ ଯେମିତି ଏକ୍ସଟ୍ରା ପଇସା ମୁଁ ପେମେଣ୍ଟ କରେ, ସେଇଟା ପେମେଣ୍ଟ କରିବି। ତ ଏଇଟା ହେଲା ନୂଆ ଅପଡ଼େଟ୍, ତ ସେଇ ଅପଡ଼େଟ୍ରେ ଯେତେବେଳେ ଫର୍ଦର ଭିଡ଼ିଓ ଆସିବ, ଫର୍ଦର ଇନ୍ ଦ ମିନ୍ସ କି ୟାପରେ ଦାରିଙ୍ଗବାଡ଼ି ଭିଡ଼ିଓ ଆସିବ, ମୁଁ ସେଇ ଭିଡ଼ିଓଟାରେ କହିବି ପ୍ରମୋସନ୍ କରିବା ପାଇଁ, ତ ଭାଇମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ସେଥିରେ ଆପଣମାନଙ୍କର ବି ଲାଭ ହେଉଛି, ଆପଣମାନେ ବି ଜାଣିଛନ୍ତି ଆଉ ମୋର ବି ଲାଭ ହେଉଛି। ସୋ ଦ୍ୟାଟ୍
ଆଉ ଏଇଟା ହେଲା କ୍ରାଇଟେରିଆ। ସେତେବେଳକୁ ଯେତେବେଳେ ମୁଁ ଲାଷ୍ଟରେ ଅପଡ଼େଟ୍ ଦେବି, ତ ସେଇ ଅପଡ଼େଟ୍ରେ ଆପଣମାନେ ଭଲରେ କ୍ଲିୟରାନ୍ସରେ ବୁଝିଯିବେ କ'ଣ କରିବେ କ'ଣ ନାହିଁ। ସେତେବେଳକୁ ଆହୁରି କ୍ଲାରିଫିକେସନ୍ କରିବି, ଆହୁରି ଫିଲ୍ଟରେସନ୍ କରିବି, ଦେନ୍ ଯାଇକି ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କ ପାଖକୁ ଛାଡ଼ିବି। ସୋ ହୋପ୍ କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଥିବ। ଆଉ ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ବାଏ ବାଏ।